ପିଲାମାନେ ଆମେ ଏବେ ଏ ମୋର କଲମ କବିତାର ତୃତୀୟ ପଦଟିକୁ ଆବୃତ୍ତି କରିବା ଏବଂ ଏହାର ଭାବାର୍ଥ ଜାଣିବା। ଭାଜେ କରବାଳ ବଜ୍ର ମୁଷଳ କେତେ ମହି ତଳେ ବାଳବ ଉଠଇ ଗିରି ଓଲଟଇ ଭାସେ ମରୁ ଧରା ଜଳେ ଆସେ ଚେଙ୍ଗିସ୍ ଯାଏ ହିଟଲର ମାତେ କେତେ ମତବାଦ ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦ ବୁଦ ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ମୋର ଅଗାର ଆଜି ଏତେବେଳେ ଜଳକି କଲମ ମୁଣ୍ଡାକି ହେଲା ଧାର। ପିଲାମାନେ ଆମେ ଏହି ପଦଟିକୁ ପଢ଼ିଲେ କ'ଣ ଶିକ୍ଷା କରିବା? ଆମେ ଜାଣିବାକୁ ପାଇବା ଅତ୍ୟାଚାରୀ ଶାସକଙ୍କ ଶାସନର ପତନରେ କଲମ ହିଁ ମୁଖ୍ୟ ନାୟକ। ଅତ୍ୟାଚାରୀ ଶାସକଙ୍କ ଶାସନର ପତନରେ କଲମ ହିଁ ମୁଖ୍ୟ ନାୟକ। ପିଲାମାନେ ଆମେ ଏହି ପଦଟିକୁ ପଢ଼ିଲେ କ'ଣ ଶିକ୍ଷା କରିବା ବା କ'ଣ ଜାଣିପାରିବା? ନା ଅତ୍ୟାଚାରୀ ଶାସକଙ୍କ ଶାସନର ପତନରେ କଲମ ହିଁ ମୁଖ୍ୟ ନାୟକ। ଏବେ ପିଲେ ଆମେ କଠିନ ଶବ୍ଦର ଅର୍ଥ ଜାଣିବା। କରବଳ ଅର୍ଥ ଖଣ୍ଡା, ମୁଷଳ ଅର୍ଥ ଗଦା, ବାଳବ ଅର୍ଥ ସମୁଦ୍ର ଅଗ୍ନି, ଏବେ ପିଲାମାନେ ଆମେ ଜାଣିବା ଶବ୍ଦର ଅର୍ଥ। କରବାଳ ଅର୍ଥ ଖଣ୍ଡା, ମୁଷଳ ଅର୍ଥ ଗଦା, ବାଳବ ଅର୍ଥ ସମୁଦ୍ର ଅଗ୍ନି। ଏବେ ପିଲେ ଭାବାର୍ଥ ଜାଣିବା। ଭାଜେ କରବାଳ ବଜ୍ର ମୁଷଳ କେତେ ମହି ତଳେ ବାଳବ ଉଠଇ ଗିରି ଓଲଟଇ ଭାସେ ମରୁ ଧରା ଜଳେ। କଲମ ମୂଳରୁ ସୃଷ୍ଟ ବୈପ୍ଳବିକ ଚେତନା ଧରାପୃଷ୍ଠରେ ଆଲୋଡ଼ନ ସୃଷ୍ଟି କରିପାରେ। କଲମ ଶକ୍ତିଶାଳୀ ଅସ୍ତ୍ର। କଲମ ନିକଟରେ ସୃଷ୍ଟିର ଶକ୍ତିଶାଳୀ ଅସ୍ତ୍ର ଗୁଡ଼ିକ ଯେପରି କରବାଳ, ମୁଷଳ, ବଜ୍ର ଆଦି ପରାସ୍ତ ହୁଅନ୍ତି। ବିପ୍ଳବର ଗାଥା ରଚନା କରି କଲମ ସମୁଦ୍ରରେ ଅଗ୍ନି ସୃଷ୍ଟି କରିପାରେ। ବଡ଼ ବଡ଼ ପର୍ବତକୁ ଓଲଟାଇ ଦେଇପାରେ। ମରୁଭୂମିରେ ଜଳର ପ୍ଲାବନ ବା ବନ୍ୟା ସୃଷ୍ଟି କରିପାରେ। ଆସେ ଚେଙ୍ଗିସ୍ ଯାଏ ହିଟଲର ମାତେ କେତେ ମତବାଦ ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦ ବୁଦ। ଅତ୍ୟାଚାରୀ ଶାସକଙ୍କ ଶାସନର ପତନରେ କଲମ ହିଁ ମୁଖ୍ୟ ନାୟକ। ଏ ଧରାପୃଷ୍ଠରୁ ଚେଙ୍ଗିସ୍ ଖାଁ, ହିଟଲରଙ୍କ ଭଳି ନିଷ୍ଠୁର ଅତ୍ୟାଚାରୀ ଶାସକଙ୍କ ଶାସନର ପତନ ହିଁ କଲମ ଦ୍ୱାରା ସମ୍ଭବ ହୋଇପାରିଛି। କଲମ ତାର ବିପ୍ଳବର ଗାଥା ରଚନା କରି ଧରାପୃଷ୍ଠରୁ ଅତ୍ୟାଚାରୀ ଶାସକଙ୍କ ଶାସନର ପତନ ଘଟାଇ ପାରିଛି ଏବଂ କେତେ ନୂତନ ମତବାଦ ମଧ୍ୟ ସୃଷ୍ଟି କରିପାରିଛି। ଯେପରି ଫାଶୀ
ରାଶିବାଦ, ନାଦିବାଦ, ସାମ୍ୟବାଦ ଆଦି ବାଦ ବା ମତବାଦ ସୃଷ୍ଟି କରିପାରିଛି। ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଧ ବୁଧ, ଏଇ ଦି ଦିନର ଧରଣୀ ଦୁଆରେ ଏ ଅତ୍ୟାଚାରୀ ଶାସକଙ୍କ ଶାସନ, ଏ ମତବାଦ ଏବଂ ସଭ୍ୟତା ଜଳ ଫଟକା ସଦୃଶ ଆଜି ସୃଷ୍ଟି ହୋଇଛନ୍ତି। ଆସନ୍ତା କାଲି ପାଣି ଫଟକା ଭଳି ମିଳେଇ ଯିବେ। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଡ଼କି କଲମ ମୁଣ୍ଡାକି ହେଲା ଧାର। କବି କଲମକୁ ଏ ସୃଷ୍ଟିର ଶକ୍ତିଶାଳୀ ଅସ୍ତ୍ର ବୋଲି ବିବେଚନା କରିଛନ୍ତି। କଲମ ଦ୍ୱାରା ହିଁ ସୃଷ୍ଟିର ସବୁ ଅମର ହୋଇପାରିଛି। କବି କହୁଛନ୍ତି ଆଜି ଏତେବେଳେ ଜଡ଼କି କଲମ ମୁଣ୍ଡାକି ହେଲା ଧାର। ଏ କଲମ ତୁମେ କ'ଣ ତୀକ୍ଷ୍ଣ ହୀନତା ହୋଇଯାଇଛ ବା ତୁମେ କ'ଣ ମୁଣ୍ଡା ହୋଇଯାଇଛ? ତୁମେ ଆଉ ବିପ୍ଳବର ଗାଥା ରଚନା କରୁନାହ। ଯେଉଁ ଜାତି ଆଜି ଜଳପ୍ରାୟ ଶୋଇଯାଇଛି ସେ ଜାତିକୁ ତୁମେ କ'ଣ ଆଉ ଜାଗ୍ରତ କରାଇବ ନାହିଁ, କି ନିଦରୁ ଉଠାଇବ ନାହିଁ? ତୁମେ କ'ଣ ଜଡ଼ ନା ତୁମର ଧାର ମୁଣ୍ଡା ହୋଇଯାଇଛି? ପିଲାମାନେ, ଆମେ କବିତାର ତିନୋଟି ପଦ ଆବୃତ୍ତି କଲେ, ଭାବାର୍ଥ ଜାଣିଲେ। এই ତିନୋଟି ପଦରୁ ଆମେ କ'ଣ ଶିକ୍ଷା କଲେ ସେଥିପାଇଁ ଦୁଇଟି ପ୍ରଶ୍ନ ଦିଆଯିବ। ସେ ପ୍ରଶ୍ନର ଉତ୍ତର ତୁମେମାନେ ନିର୍ଭୁଲ ଭାବରେ ଦେବ ଏବଂ ଆଜିର କ୍ଲାସଟିକୁ ଆମେ ଏଇଠାରେ ପରିସମାପ୍ତି ଘୋଷଣା କରିବା। ପିଲାମାନେ, ଆମର ପ୍ରଥମ ପ୍ରଶ୍ନ, କବି କାହାକୁ ବିଶ୍ୱସ୍ତ ସଖା ବୋଲି କହିଛନ୍ତି? କବି କଲମକୁ ବିଶ୍ୱସ୍ତ ସଖା ବୋଲି କହିଛନ୍ତି। ଉତ୍ତର ଦେଲେ କଲମ। ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ, ହିଟଲର କେଉଁ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ? ପିଲାମାନେ, ଆମର ଦ୍ୱିତୀୟ ପ୍ରଶ୍ନ, ହିଟଲର କେଉଁ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ? ହିଟଲର ଜର୍ମାନର ସର୍ବୋଚ୍ଚ ଅଧିକାରୀ ଥିଲେ। ଉତ୍ତର ହେଉଛି ଜର୍ମାନ। ପିଲାମାନେ, ଆଜି ତ ସମୟ ହୋଇଯାଇଛି। ଆମେ ଆସନ୍ତା କାଲି ନେକ୍ସଟ କ୍ଲାସରେ এই কবিতার ଆଉ ଦୁଇଟି ପଦ ଆବୃତ୍ତି କରିବା ଏବଂ ଏହାର ଭାବାର୍ଥ ମଧ୍ୟ ଜାଣିବା। ଧନ୍ୟବାଦ।